ଦୁର୍ଗଦ୍ୱାରରେ କାଠ ବଦଳରେ ଘଷିରେ ହେବ ଶବଦାହ। ହିନ୍ଦୁ ପରମ୍ପରା ଅନୁସାରେ ଶବଦାହ ପାଇଁ ସରକାରଙ୍କ ନିଷ୍ପତ୍ତି। ଗୋମୂତ୍ରରେ ମଧ୍ୟ ଜୈବିକ ସାର ପ୍ରସ୍ତୁତ ପାଇଁ ହେଉଛି ଯୋଜନା। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରସ୍ତୁତି ଚଳାଇଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। କୋଟି କୋଟି ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ପୁରୀର ସ୍ୱର୍ଗଦ୍ୱାର। ବିଶ୍ୱାସ ରହିଛି ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କଲେ ମୃତ ଆତ୍ମାର ସ୍ୱର୍ଗପ୍ରାପ୍ତି ହୋଇଥାଏ। ରାଜ୍ୟର ବିଭିନ୍ନ କୋଣରୁ ଏଠାକୁ ଲୋକେ ନିଜ ମୃତ ପରିଜନଙ୍କର ଅନ୍ତିମ ସଂସ୍କାର ପାଇଁ ଆସନ୍ତି। ଏବେ ଏଠାରେ କାଠରେ ମୃତଦେହଗୁଡ଼ିକୁ ଦାହ କରାଯାଉଥିବା ବେଳେ ଧୀରେ ଧୀରେ କାଠର ଅଭାବ ପରିଲକ୍ଷିତ ହେଉଛି। ତେଣୁ କାଠ ବଦଳରେ ଏଣିକି ଗୋବର ଘଷିରେ ଶବ ଦାହ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସନାତନ ପରମ୍ପରା ଅନୁଯାୟୀ କାଠ ବଦଳରେ ଗୋବର ଘଷି ବ୍ୟବହାର କରାଯାଇପାରିବ ବୋଲି କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏ ନେଇ ଶୀଘ୍ର ସ୍ୱର୍ଗଦ୍ୱାର କମିଟି ସହ ଆଲୋଚନା କରିବେ ସରକାର ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ଗୋଶାଳା କରିଥିବା ବ୍ୟକ୍ତିଙ୍କ ସହ ଆଲୋଚନା କରି ସରକାର ଏହାକୁ କାର୍ଯ୍ୟକାରୀ କରିବେ। ଆମର ହିନ୍ଦୁ ପରମ୍ପରା ଅନୁସାରେ ମଧ୍ୟ ବିଭିନ୍ନ ଗୋବରର ମହତ୍ଵ ରହିଛି, ତେଣୁ ଆମେ ମଧ୍ୟ ତାକୁ ଜାଳେଣି ରୂପେ ଯେପରି ବ୍ୟବହାର କରିବା ସହିତ ଯେଉଁ ଆମର ଶବଦାହ ହେଉଛି ସେଥିରେ ଆମେ ବ୍ୟବହାର କରିବା ପାଇଁ ମଧ୍ୟ ଆମେ ଓଡ଼ିଶାବାସୀଙ୍କୁ ଏହାପରେ ଆମେ ନିବେଦନ କରିବା ଏବଂ ଏହି କ୍ଷେତ୍ରରେ ମଧ୍ୟ ସରକାର ଆଗଉଛନ୍ତି କିପରି ଭାବରେ ଗୋମାତାର ସୁରକ୍ଷା ହୋଇପାରିବ, ଗୋଶାଳା ଅଧିକା ବଢ଼ିବ। ସ୍ୱର୍ଗଦ୍ୱାରରେ କାଠ ପରିବର୍ତ୍ତେ ଘଷିରେ ଅନ୍ତିମ ସଂସ୍କାର କରିବା ନେଇ ସରକାରଙ୍କ ପରିକଳ୍ପନାକୁ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ବରିଷ୍ଠ ସେବାୟତ। ଘଷି ବ୍ୟବହାର ଦ୍ୱାରା ଗଛକଟା ବନ୍ଦ ହେବା ସହ ପ୍ରାକୃତିକ ସମ୍ପଦର ଅବକ୍ଷୟ ହେବ ନାହିଁ, ତେଣୁ ପର୍ଯ୍ୟାପ୍ତ ପରିମାଣର ଗୋଶାଳା ଖୋଲିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ସେବାୟତ। ଘଷିରେ ହେବ ତାକୁ ଶାସ୍ତ୍ର ଅନୁଯାୟୀ ଠିକ୍ ଅଛି, ତାହେଲେ ଏହାକୁ ସ୍ୱାଗତ ଯୋଗ୍ୟ ଗଛ କଟିବାରୁ କମ୍ ହେବ। ଆଉ ତା ସାଙ୍ଗେ ସାଙ୍ଗେ ଲୋକଙ୍କ ମନରେ ଆହୁରି ବି ଭଲ ଚିନ୍ତାଧାରା ଆସିବ ଯେ ଏଇଭଳି ଆମର ଗୋବରରେ ଦାହ ହେଲା ଗୁଣ ଆମର ମନରେ ତାଙ୍କ ସଂସ୍କାର ଆସିବ ଏବଂ ମନରେ ତାଙ୍କର ଖୁସି ଆସିବ। ଏହାଛଡ଼ା ଗୋମୂତ୍ରରୁ ମଧ୍ୟ ଜୈବିକ ସାର ପ୍ରସ୍ତୁତ ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। କାମଧେନୁ ଯୋଜନାରେ ଗୋମାତା ସୁରକ୍ଷା, ଗୋଶାଳା ବୃଦ୍ଧିକୁ ଗୁରୁତ୍ୱ ଦେଇଛନ୍ତି ବିଜେପି ସରକାର। ଗୋ ସୁରକ୍ଷା, ଗୋମୂତ୍ର ଓ ଗୋବରର ସଦୁପଯୋଗ କ୍ଷେତ୍ରରେ ବିଚାର ବିମର୍ଶ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ଲାଗି ନିଷ୍ପତ୍ତି ହୋଇଛି। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି କମିଟିରେ ପାଞ୍ଚ ଜଣ ମନ୍ତ୍ରୀ ଓ ପାଞ୍ଚ ଜଣ ସଚିବ ସଦସ୍ୟ ରହିବେ। ପୁରୀରୁ ଆଲୋକ ଆଶୁତୋଷ ନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।